ପ୍ରଥମ ଥର ପାଇଁ ଟ୍ରାଇବାଲ ମହିଳାଙ୍କ ଉପରେ ତାଙ୍କର ଅବଦାନ ଉପରେ ଆରମ୍ଭ ହୋଇଛି ଏବଂ ମୁଁ ଧନ୍ୟବାଦ ଜଣାଇବି ବହୁତ ସୁନ୍ଦର ପ୍ରୋଗ୍ରାମ ଏବଂ ମହିଳା ଟ୍ରାଇବାଲ ମହିଳାଙ୍କର ଅବଦାନ ବହୁତ ରହିଛି ଆମର ଇଣ୍ଡିଆନ ହକି ପାଇଁ ବିଗତ କିଛି ବର୍ଷ ଭିତରେ ଯଦି ମହିଳା ହକିକୁ ଦେଖିବା ତାହେଲେ ଆମ ଓଡ଼ିଶାରୁ ବହୁତ ମହିଳା ଅଛନ୍ତି ଯିଏକି ଅଲିମ୍ପିକ୍ସ ପର୍ଯ୍ୟନ୍ତ ଯାଇପାରିଛନ୍ତି ଏଭଳି ବି ଦିନ ଆସିଲା 2016 ଅଲିମ୍ପିକ୍ସରେ 4 ଜଣ ମହିଳା ଆମ ଓଡ଼ିଶାରୁ ଖେଳିଥିଲେ 2016 ଆମ ପୁଅ ଅଲିମ୍ପିକ୍ସରେ ଯାଇପାରୁନଥିଲେ ତାପରେ କ୍ୟାପ୍ଟେନ୍ ମଧ୍ୟ ଅଛି ଜ୍ୟୋତି ସୁନିତା କୃତ କ୍ୟାପ୍ଟେନ୍ ହୋଇଛନ୍ତି ଅର୍ଜୁନ ଆୱାର୍ଡି ସବୁଦାର ପ୍ରଧାନ କ୍ୟାପ୍ଟେନ୍ ହୋଇପାରିଛନ୍ତି ପୂର୍ବରୁ ଆହୁରି ମହିଳା ଇଣ୍ଟରନ୍ୟାସନାଲ ହୋଇସାରିଛନ୍ତି ସିର୍ଫ ଓଡ଼ିଶା ନୁହଁ ଯଦି ଝାଡ଼ଖଣ୍ଡ କଥା କହିବା ସେଠି ମଧ୍ୟ ବହୁତ ଏଭଳିଆ ମହିଳା ଅଛନ୍ତି ଯେ ଆମର ସାବିତ୍ରୀ ପୂର୍ତ୍ତି ଆଲମା ଗୁଡ଼ିଆ ସମରୈ ଟେଟେ ଅସନ୍ତା ଲାକ୍ରା ବର୍ତ୍ତମାନ ସାଲିମା ଏଭଳି ବହୁତ ଏଭଳି ଟ୍ରାଇବାଲ ଝିଅ ଅଛନ୍ତି ଯେଉଁମାନେ କି ଆମ ଟ୍ରାଇବାଲ ମାନଙ୍କର ଟ୍ରାଇବାଲ ସମାଜର ସେମାନେ ଆଇକନ୍ ସେମାନେ ଷ୍ଟାର୍ ଆଉ ଟ୍ରାଇବାଲ ସମାଜର ସେମାନେ ଜଣେ ଜଣେ ଲିଡ଼ର ଆଉ ଏଇମାନଙ୍କୁ ଦେଖିକି ଆମର ଫ୍ୟୁଚର ଜେନେରେସନ ଯେ ଫ୍ୟୁଚର ଅପକମିଂ ଝିଅମାନେ ଅଛନ୍ତି ଶିଖିବେ ଇନ୍ସପାୟାର ହେବେ ଏବଂ ହକି ଖେଳିବେ ଯେଉଁ ଜନଜାତିର ଝିଅମାନେ ଅଛନ୍ତି ଯଦି ଦେଖିବା ସେମାନଙ୍କୁ ଟିକିଏ କୋପ୍ ଅପ୍ କରିବା ପାଇଁ କଷ୍ଟ ହେଉଛି ଯେତେବେଳେ ବାହାରକୁ ସେମାନେ ଯାଉଛନ୍ତି ସେମାନଙ୍କ ପାଇଁ ଏମିତି କ'ଣ ଆଉ ସୁବିଧା ଆମେ ଏକ୍ସଟ୍ରା କରିପାରିବା ଯାହାଦ୍ୱାରା ସେମାନେ ଯେଉଁ ବାହାରର ଯେଉଁ ଖେଳାଳିମାନେ ଆସୁଛନ୍ତି ଅଷ୍ଟ୍ରେଲିଆ କଥା କୁହନ୍ତୁ ଆମେରିକା କଥା କୁହନ୍ତୁ ଜାପାନ କଥା କୁହନ୍ତୁ ତାଙ୍କ ସହିତ ସେମାନେ ସମସ୍ତଙ୍କ ପୁରାପୁରି ହୋଇପାରିବେ ଦେଖନ୍ତୁ ବର୍ତ୍ତମାନ ଫାର୍ଷ୍ଟ ତାଙ୍କ ପାଇଁ ଏକ୍ସପୋଜର ଦରକାର ଆଉ ସେଇଟା ଆମ ହକି ହକି ଓଡ଼ିଶା ତରଫରୁ ମଧ୍ୟ ଆମେ ବଏଜ୍ ଆଣ୍ଡ ଗାର୍ଲସ୍କୁ ଆମେ କୁଆଲାଲମ୍ପୁର ଟୁର୍ ପ୍ରୋଗ୍ରାମରେ ସାମିଲ କରିଛୁ ଯାଉଛନ୍ତି ତାଙ୍କୁ ଯେତେ ଆମେ ଇଣ୍ଟରନାଲ ଏକ୍ସପୋଜର ଦେବୁ ମ୍ୟାଚ୍ ଖେଳେଇବୁ ତାଙ୍କ ଏକ୍ସପୋଜର ବଢ଼ିବ ତା ସହିତ ଆମେ ବର୍ତ୍ତମାନ ହକି ଇଣ୍ଡିଆ ଲିଗ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଝିଅମାନଙ୍କ ପାଇଁ ଝିଅ 4 ଟିମ୍ କରାଯାଇଛି ଆଶା କରୁଛୁ ଆମ ଟ୍ରାଇବାଲ ଝିଅମାନେ ବି ତା'ଦେହରେ ନିଶ୍ଚୟ ତା'ଦେହରେ ଖେଳିବେ ତାଙ୍କର ଏକ୍ସପୋଜର ନିଶ୍ଚୟ ଆସିବ ତାହା ବାହାରେ ମଧ୍ୟ ଟ୍ରାଇବାଲ ଝିଅଙ୍କ ପାଇଁ ହଷ୍ଟେଲ ଏକାଡେମିକ୍ସରେ ଯଦି କ୍ୟାମ୍ପ ହେଉଛି ସେ ସମୟରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାମ୍ପ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର କମ୍ୟୁନିକେସନ କିଭଳି ଡେଭଲପ୍ ହୋଇପାରିବା ସେମାନେ କାହାକୁ ଏକ୍ସପୋଜର ମିଳିବା ତା ଉପରେ ମଧ୍ୟ କାମ କରାଯାଉଛି ଯଦି ଦେଖିବା କଣ୍ଟିନ୍ୟୁଅସ୍ଲି ବର୍ତ୍ତମାନ ଯେତେ ଗୋଟେ ଗେମ୍ ହେଇଛି ଆକ୍ଚୁଆଲି ଆମେ ମହିଳା ହକି କଥା ଯଦି ଆମେ କହୁଛେ କଣ୍ଟିନ୍ୟୁଅସ୍ଲି ବହୁତ ଗୋଟେ ଗେମ୍ ସେମାନେ ହାରୁଛନ୍ତି ଆମେ ଏକଥା କହୁନୁ ଯେ ଖେଳରେ ତ ହାରଜିତ୍ ଲାଗି ରହିଛି କିନ୍ତୁ କଣ୍ଟିନ୍ୟୁଅସ୍ଲି ଯଦି ଆମେ ଦେଖିବା ସେମାନେ ହାରୁଛନ୍ତି ଏମିତି ଆମେ କ'ଣ କରିବା ଦରକାର ବା ଯେଉଁ ଖେଳାଳିମାନେ ବର୍ତ୍ତମାନ ଦଳରୁ ବାହାରି ଯାଇଛନ୍ତି ଯେଉଁମାନେ ସିନିୟର ପ୍ଲେୟାର ଅଛନ୍ତି ସେମାନଙ୍କଠାରୁ ସେମିତି କ'ଣ ସେମାନେ ଶିକ୍ଷା ଲାଭ କରିବେ ଯାହାଫଳରେ କି ମ୍ୟାଚ୍ ଆମେ ଜିତିବା ଆଉ ପୁଣି ଏଗେନ୍ ଯେମିତି ଆମେ ହକିର ନାଁ ଯେମିତି ଗୋଟେ ଦିନ ମାନେ ପୁରା ଉଚ୍ଚାରେ ରହିଥିଲା ବିଶ୍ୱର ଉଚ୍ଚାରେ ରହିଥିଲା ଭାରତର ନାଁ ସେମିତି ପୁଣି ଆଉଥରେ ଆମେ କରିପାରିବା ଆପଣ ଦେଖିବେ 2000 ଅଲିମ୍ପିକ୍ସ ଟୋକିଓରେ 2020-21 ଟୋକିଓ ଅଲିମ୍ପିକ୍ସରେ ଆମର ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିଥିଲେ ପ୍ରଥମ ଥର ପାଇଁ ବହୁତ କ୍ଲୋଜଲି ମ୍ୟାଚ୍ଟା ହାରିଥିଲେ ଆମେ ବର୍ତ୍ତମାନ ଚାହିଁବୁ ଆମର ଯେଉଁ ଗ୍ରାସରୁଟ୍ ପ୍ରୋଗ୍ରାମକୁ ଆମକୁ ଷ୍ଟ୍ରେଙ୍ଗଥେନିଂ କରିବାର ଅଛି ମଜବୁତ କରିବାର ଅଛି ଫ୍ୟୁଚର ମହିଳା ଦଳ ପାଇଁ ତା ସହିତ ମଡର୍ଣ୍ଣ ହକିରେ ଯେଉଁ ଡ୍ରାଗ୍ ଫ୍ଲିକର କହୁଛନ୍ତି ଗୋଲକିପର ଏ ଦୁଇଟା ପୋଜିସନକୁ ଆମକୁ ମଜବୁତ କରିବାର ଅଛି ଆଉ ଯଦି ଆମେ ଡ୍ରାଗ୍ ଫ୍ଲିକର ଆମ ଝିଅ ମହିଳାମାନେ ଯଦି ଡ୍ରାଗ୍ ଫ୍ଲିକର ଭଲ ଡ୍ରାଗ୍ ଫ୍ଲିକର ବାହାରୁଛନ୍ତି ତ ନିଶ୍ଚୟ ଭବିଷ୍ୟତରେ ମହିଳା ଦଳ ଭଲ ପରଫର୍ମାନ୍ସ କରିବେ ନିହାତି ଭାବରେ ଧନ୍ୟବାଦ ସାର୍ ଆପଣ ବହୁତ ସୁନ୍ଦର ସୁନ୍ଦର କଥା କହିଲେ ଏବଂ ଆଗକୁ ଯେମିତି ଆପଣ କହିଲେ ଯେ ହକି ଲିଗ୍ ଷ୍ଟାର୍ଟ ହେବ ନିହାତି ଭାବରେ ଏହା ଯେଉଁ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ ଆହୁରି ସମୃଦ୍ଧ କରିବା ଆଗକୁ ବଢ଼ିବା ପାଇଁ ଧନ୍ୟବାଦ ସାର୍ ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ